ଦେଖନ୍ତୁ, ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ହେଉଛି ବାସ୍ତବ ଚିତ୍ର। ଆପଣ ପ୍ରତ୍ୟେକ ଦିନର ଖବରକାଗଜ ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ପାଣି ପହଞ୍ଚୁ ନାହିଁ। ବର୍ତ୍ତମାନ ଟିକିଏ ଖରାପ ଆରମ୍ଭ ହୋଇଗଲା, ବର୍ତ୍ତମାନ ପାଣି ପହଞ୍ଚୁ ନାହିଁ। କାହିଁକି ପାଣି ପହଞ୍ଚୁ ନାହିଁ? ଭାରତବର୍ଷର ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନରେ ଓଡ଼ିଶାକୁ କୋଟି କୋଟି ଟଙ୍କା ଦେଲେ, ସେ ଟଙ୍କା ଗଲା କୁଆଡ଼େ? ଓଡ଼ିଶା ସରକାର ସେ ଯୋଜନାର ନାଁ ପରିବର୍ତ୍ତନ କଲେ, ଆଜି କାହିଁକି ଲୋକଙ୍କ ପାଖରେ ପାଣି ପହଞ୍ଚୁନି? କି ପ୍ରକାର ରୂପାନ୍ତରଣ ଆପଣ ଏଇଠି ନିଜେ ଦେଖୁଛନ୍ତି। ବିଭିନ୍ନ ଲୋକ ବିଜୁ ଜନତା ଦଳ ଛାଡ଼ିକି ଆସୁଛନ୍ତି, ସେମାନେ କହୁଛନ୍ତି ରୂପାନ୍ତରକରଣ ନାଁରେ ହରିଲୁଟ ଚାଲିଛି, ଦଲାଲି ଚାଲିଛି, ଇଏ ତ ହେଉଛି ବାସ୍ତବ ସ୍ଥିତି। ତେଣୁ ଓଡ଼ିଶାରେ 25 ବର୍ଷର ସମୟ, କିଛି କମ୍ ସମୟ ନଥିଲା ଓଡ଼ିଶାର ବିକାଶ କରିବା ପାଇଁ। ବିଜୁ ଜନତା ଦଳ ସରକାର ଓଡ଼ିଶାର ବିକାଶ ନାଁରେ ବିନାଶ କରିଛି। କିଛି ଅଫିସର ଏଠୁ ଟଙ୍କା ରୋଜଗାର କରିକିରି ତାଙ୍କ ନିଜସ୍ୱ ପାଣ୍ଠି ବଢ଼େଇଛନ୍ତି, ଓଡ଼ିଶାକୁ ଗରିବ କରିଛନ୍ତି, ଯାହା ଆଜି ସ୍ପଷ୍ଟ ଭାବରେ ଦେଖାଯାଉଛି। ତେଣୁ ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ତାହା ଆଜି ଗ୍ରାଉଣ୍ଡ ଜିରୋରେ ବୁଲିଲା ବେଳେ ସ୍ପଷ୍ଟ ଭାବରେ ଜଳ ଜଳ ହୋଇ ଦେଖାଯାଉଛି। ଏହାର ଉତ୍ତର ବିଜୁ ଜନତା ଦଳ ରଖିବାର ଆବଶ୍ୟକତା ଅଛି। 25 ବର୍ଷ ଗୋଟେ ଲମ୍ବା ସମୟ, ଏଠି ବିକାଶ ହୋଇପାରିଥାନ୍ତା, ବିକାଶ ନାଁରେ ଏଠି ହରିଲୁଟ ସେମାନେ କରିଛନ୍ତି। ଦେଖନ୍ତୁ, ଡିଏମ୍ଏଫ୍ ଫଣ୍ଡର ସୃଷ୍ଟି କ'ଣ ପାଇଁ ହେଇଥିଲା? ଡିଏମ୍ଏଫ୍ ଫଣ୍ଡର ସୃଷ୍ଟି ହୋଇଥିଲା ଖଣି ଖାଦାନ ଅଞ୍ଚଳରେ କାମ କରୁଥିବା ଲୋକମାନଙ୍କର ବିକାଶରେ ଲାଗିବ। ଲାଗିଲା କି ବିକାଶରେ? ଆଜି ବି ଆପଣ ଚାଲନ୍ତୁ, ଯେଉଁ ଯେଉଁ ଏରିଆରେ ଖଣି ଅଛି ସେଠି ଲୋକମାନେ କେଉଁଭଳି ଦୁଃଖ ଅବସ୍ଥାରେ ଅଛନ୍ତି? ପାଠ ପଢ଼ିବା ପାଇଁ ବ୍ୟବସ୍ଥା ନାହିଁ, ଘର ନାହିଁ, ଅଙ୍ଗନବାଡ଼ିର ଘର ନାହିଁ, କୌଣସି କଥା ନାହିଁ। ଡିଏମ୍ଏଫ୍ର ପଇସା ଆସିଲା, ସେ ପଇସାରେ ବାବୁମାନଙ୍କର ଗାଡ଼ି କିଣା ହେଲା, କେଉଁଠି ନେଇକରି ଆଉ କେଉଁ କାମରେ ଲଗେଇଲେ। ତେଣୁ ଡିଏମ୍ଏଫ୍ ଫଣ୍ଡକୁ ପୂରାପୂରି ଭାବରେ ମିସ୍ୟୁଟିଲାଇଜ୍ କରିଛନ୍ତି। ଆମେ ଦେଖୁଛୁ ଅନେକ ଅଫିସରେ କନଫରେନ୍ସ ହଲ୍, କେଉଁ ପଇସା ରହିଛି? ଡିଏମ୍ଏଫ୍ ଫଣ୍ଡରେ। ଡିଏମ୍ଏଫ୍ ଫଣ୍ଡରେ କନଫରେନ୍ସ ହବା ହଲ୍ ହେବା ପାଇଁ ହେଇଥିଲା, ଗାଡ଼ି କିଣା ହେଇଛି ଡିଏମ୍ଏଫ୍ ଫଣ୍ଡରେ, ଡିଏମ୍ଏଫ୍ ଫଣ୍ଡରେ ଗାଡ଼ି କିଣିବା ପାଇଁ ହେଇଥିଲା। ଡିଏମ୍ଏଫ୍ ଫଣ୍ଡର ସୃଷ୍ଟି ହେଇଥିଲା ଖଣିଜ ଅଞ୍ଚଳର ଲୋକମାନଙ୍କର ବିକାଶ ପାଇଁ, କିନ୍ତୁ ତାକୁ ମଧ୍ୟ ସରକାର କଲେ ନାହିଁ। ସରକାର ଏଠି ବ୍ୟାକ୍ଅପ୍ ମାତ୍ରାରେ ଡିଏମ୍ଏଫ୍ ଫଣ୍ଡକୁ ହରିଲୁଟ କରିଛନ୍ତି। ତେଣୁ ଏ ବିଜୁ ଜନତା ଦଳ ସରକାର 25 ବର୍ଷ ଭିତରେ ଏକ ହରିଲୁଟ ସରକାରରେ ପରିଣତ ହୋଇଛି, ଲୋକଙ୍କ ପାଖରେ କୌଣସି ଯୋଜନା ପହଞ୍ଚିନି, ଇଏ ହେଉଛି ବିଜୁ ଜନତା ଦଳ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।